ଓଡ଼ିଶାର ସବୁଠୁ ଶାନ୍ତ ବେଳାଭୂମି ହେଉଛି ଶିଆଳି। ଉପକୂଳବର୍ତ୍ତୀ ଜିଲ୍ଲାର ଏକ ସୁରମ୍ୟ ବେଳାଭୂମି ଶିଆଳିର ଆକର୍ଷଣ ହେଉଛି ଉତ୍ତାଳ ତରଙ୍ଗର ଛନ୍ଦହରା ନୃତ୍ୟ, ଯାହାକୁ ଦେଖିବା ପାଇଁ ପ୍ରତିଦିନ ପ୍ରକୃତି ପ୍ରେମୀଙ୍କର ଭିଡ଼ ଲାଗିଥାଏ। ଏଠାରେ ଦୁର୍ଲଭ ପ୍ରଜାତିର ପକ୍ଷୀମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ମିଳିଥାଏ। ତା ସହିତ ଏହି ମନଲୋଭା ସ୍ଥାନ ତାତିରୁ ନିସ୍ତାର, ସମୁଦ୍ରରେ ପହଁରିବା ଓ ଝାଉଁବଣରେ ଭୋଜି କରିବାର ଏକ ନିଆରା ଆନନ୍ଦ ଆପଣମାନଙ୍କୁ ଯୋଗାଇଥାଏ। କେବଳ ସେତିକି ନୁହେଁ, ଏହି ବେଳାଭୂମିରୁ ମାଛ ଧରାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନଲୋଭା। ଯେହେତୁ ଶିଆଳି ବେଳାଭୂମି କଟକ ଓ ଜଗତସିଂହପୁର ଜିଲ୍ଲାର ନିକଟବର୍ତ୍ତୀ, ତେଣୁ ଛୁଟି ଦିନ ଗୁଡ଼ିକରେ ଏହି ସ୍ଥାନ ସ୍ଥାନୀୟ ପର୍ଯ୍ୟଟକମାନଙ୍କ ପାଇଁ ବେଶ ଉପଭୋଗ୍ୟ ହୁଏ। ହେଲେ ଏଠାକୁ ବୁଲିବାକୁ ଚାହୁଁଥିଲେ ଆପଣଙ୍କୁ କଚ୍ଚା ପକ୍କା ରାସ୍ତା ଦେଇ ଯିବାକୁ ପଡ଼ିବ। ଏହା ଏରସମା ବ୍ଲକ ସହ ରାସ୍ତା ଦ୍ୱାରା ଯାତାୟତ ସଂଯୋଗୀକରଣ କରାଯାଇଛି। ଜାନୁଆରୀରୁ ମାର୍ଚ୍ଚ ହେଉଛି ଶିଆଳି ବେଳାଭୂମି ବୁଲିବାର ପ୍ରକୃଷ୍ଟ ସମୟ। ସେହିପରି ବାଣିଜ୍ୟ କାରବାର ଓ ପର୍ଯ୍ୟଟନ କ୍ଷେତ୍ରରୁ ପାରାଦ୍ୱୀପ ବେଳାଭୂମି ପ୍ରମୁଖ ସ୍ଥାନ ପାଲଟିଛି। ବନ୍ଦର ବୁଲିବା ସହ ଏହାର ବେଳାଭୂମିରେ ଚାଲି ଚାଲି ଆପଣ ଶୀତଳ ପବନକୁ ମଧ୍ୟ ଉପଭୋଗ କରିପାରିବେ। ଶିଆଳିର ନିକଟତମ ରେଲୱେ ଷ୍ଟେସନ ହେଉଛି କଟକ, ତେଣୁ କଟକରୁ ଏରସମା ବଜାର ଯାଏ ଆପଣମାନେ ବସ୍ରେ ଯାଇପାରିବେ ଏବଂ ବଜାରରୁ ଶିଆଳି ଯିବା ପାଇଁ ଆପଣମାନେ ନିଜ ନିଜ ସୁବିଧା ବାଛିପାରିବେ।